ଜୀବନଯାତ୍ରାରେ ସଫଳତା ପାଇଁ ଆମକୁ ମୋହକୁ ତ୍ୟାଗ କରିବାକୁ ପଡ଼ିବ ମୋହ ଏକ ବିକାର ରୂପରେ ଗଣାଯାଏ ଆମ ସାଧନାର କ୍ଷେତ୍ରରେ କାମ କ୍ରୋଧ ଲୋଭ ମୋହ ଏବଂ ଅହଙ୍କାରକୁ ପାଞ୍ଚ ଶତ୍ରୁ କୁହାଯାଏ ମୋହ

ଗୋଟିଏ ପରେ ଗୋଟିଏ କଦମ ରଖିକିରି ଆମେ ଆଗେଇକିରି ଲକ୍ଷ୍ୟରେ ପହଞ୍ଚିପାରିବା ତେଣୁ କୁହାଯାଏ ନଷ୍ଟ ମୋହା ସ୍ମୃତି ଲବ୍ଧା ଆମ ଲକ୍ଷ୍ୟର ସ୍ମୃତି ଆମ ପାଖରେ ଥିବା ଶକ୍ତିର ସ୍ମୃତିକୁ ଆମେ ଚିହ୍ନି ସେତେବେଳେ ପାରିବା ଯେତେବେଳେ ମୋହର ଅନ୍ଧପୁଟୀଟିକୁ ଆମେ ଆଖିରୁ ଖୋଲିପାରିବା ସେ ସମ୍ବନ୍ଧରେ ଇଏ ମୋହ କିଭଳି ଭାବରେ ଶତ୍ରୁ ଏ ମୋହର ବନ୍ଧନରେ ପଡ଼ି ଆମର ଜୀବନ କିଭଳି ଅଯଥାର୍ଥ ହୋଇଯାଏ କିଭଳି ଅସାର ଜୀବନକୁ ଆମକୁ ଜିଇଁବାକୁ ପଡ଼େ ସେ ସମ୍ବନ୍ଧରେ ଜଣେ ଗୁରୁ ଶିଷ୍ୟମାନଙ୍କ ଆଗରେ ସ୍ପଷ୍ଟ କରିବାକୁ ଯାଇ ଗୋଟିଏ କାହାଣୀ କହିଲେ କାହାଣୀଟି ଏହା ଗୋଟିଏ ଆମ୍ବ ଗଛରେ ଅନେକ ଫଳ ଫଳିଲେ ଫଳମାନେ ଖରା ଦିନ ହେଇଛି ଉପରେ ସୂର୍ଯ୍ୟର କିରଣ ଗ୍ରହଣ କରୁଛନ୍ତି ଆଉ ତାରି ଆଧାରରେ ଧୀରେ ଧୀରେ ସେ ଗଛର ପ୍ରତ୍ୟେକ ଆମ୍ବ ଫଳ ପାଚିବାକୁ ବସିଛନ୍ତି ଆଉ ସେ ଗଛର ମାଲିକ ଠିକ୍ କଲେ କି ସବୁ ତକ ଆମ୍ବ ତୋଳିଦେବା ସିଏ ଗୋଟିଏ ଗୋଟିକରି ଆମ୍ବ ସବୁ ତୋଳିବାକୁ ଲାଗିଲେ କାରଣ ଗଛରେ ଥିଲେ କେତେବେଳେ ତୋଫାନ ଆସିଯାଉଛି ତ ଆମ୍ବ ପଡ଼ିକି ନଷ୍ଟ ହୋଇଯିବ କି ପିଲାମାନେ ପୁଣି ଟେକା ପଥର ମାରିକିରି କିଛି ନେବେ କିଛି ନଷ୍ଟ ହେବ ତେବେ ଏସବୁ ଆମ୍ବକୁ ସମ୍ଭାଳିବା ପାଇଁ ମାଲିକ ଆମ୍ବ ତକ ତୋଳେଇଦେଲେ କିନ୍ତୁ ଗୋଟିଏ ଆମ୍ବ ପତ୍ର ୱହାଡ଼ରେ ଲୁଚିକି ରହିଲା ତାର ମୋହ ଗଛ ସହିତ ସେ ଗଛକୁ ଛାଡ଼ିବାକୁ ଚାହୁଁନଥିଲା ତେଣୁ ସେ ମାଲିକର ନଜରରେ ପଡ଼ିଲାନି ଗଛ ପତ୍ରର ଉହାଡ଼ରେ ସେ ଆମ୍ବ ଫଳ ଫଳିଥିଲା ଏବଂ ସିଏ ଲୁଚିକିରି ରହିଗଲା ଆଉ ସବୁ ଆମ୍ବକୁ ତୋଳି ଗୋଟିଏ ଗାଟି ମାଲିକ ନେଇଗଲେ ତା ପରଦିନ ସକାଳୁ ଆମ୍ବ ଗଛରେ ସେ ଗୋଟିଏ ଯେଉଁ ଫଳ ଫଳିଛି ଯିଏ ଝୁଲିଛି ତାକୁ ବଡ଼ ଏକୁଟିଆ ଲାଗିଲା ତାର ସବୁ ସାଙ୍ଗସାଥି ଚାଲିଗଲେ ସିଏ ଏବେ ଏକୁଟିଆ ହେଇଗଲା କିଛି ଦିନ ପରେ ସେ ଆମ୍ବ ଶୁଖିଗଲା ଦେଖାଗଲା କି ତା'ର ରସ ସବୁ ଶୁଖିଗଲାଣି କେବଳ ଆମ୍ବ ଟାକୁଆ ଆଉ ତା ଉପରେ ଚୋପା ଲାଗିକି ରହିଛି ସେ ଶୁକୁଟା ହେଇକିରି ଓହଳିକିରି ଥାଏ ଖରା ଜୋରରେ ହେଲାଣି

મોહ તણુ આમ જીવનરે જી આમે જી મધનરે બાંધી જાંતી સે આમ દેહ હો બા દેહર સંબંધી હો આમ પાખર પરિસર હો હે આમે આગકુ જઈપારવાની તણુ મોગર આધારરે